ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ବିନା ଟମାଟୋ ଆଉ ବିନା ମସଲା ଗୁଣ୍ଡରେ କେମିତି ଆଳୁ ବୁଟ ମଟରକୁ ତରକାରୀ ବନେଇବେ ସେଇଆ ମୁଁ ଦେଖାଉଛି। ଏଠି ମୁଁ ବୁଟ ଆଉ ମଟରକୁ ମୁଁ ବତୁରେଇ ଦେଇଥିଲି ରାତିକରୁ। ପ୍ରେସରରେ ମୁଁ 3ଟି ଆଳୁକୁ ଚୋପା ଛଡ଼େଇକି ବୁଟ, ଆଳୁ ଆଉ ମଟରକୁ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। 2ଟା ସିଟିରେ ସିଝିବା ପରେ ସିଝେଇବାକୁ ମୁଁ ଛାଡ଼ି ଦେଉଛି। ଆଳୁ ବୁଟ ମଟର ସିଝି ସାରିଲା ପରେ ଏଠି ମୁଁ କିଛି ପିଆଜ, ଅଦା ଆଉ ରସୁଣକୁ ନେଇଛି, ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଏଠି ଆମର ଆଳୁ ବୁଟ ମଟର ସିଝିଗଲାଣି, ତାକୁ ଗୋଟେ ବାଉଲକୁ ବାହାର କରିନେଇଛି। ଏବେ ମୁଁ କଡ଼େଇରେ ଟିକେ ସେ ସିଝା ଆଳୁକୁ ଟିକେ ତେଲରେ ଭାଜି ନେଇଛି। ଏବେ ମୁଁ ଏବେ ପ୍ୟାନ୍ ବସେଇକି ଗ୍ୟାସ୍ରେ ମୁଁ ସେଥିରେ କିଛି ତେଲ ଦେଇଛି। ତେଲରେ କିଛି ଜିରା ବି ଦେଇଛି। ଜିରା ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ଦେଇଛି କଟା ଗୋଟେ ତେଜପତ୍ର ଦେଇଛି ଆଉ କଟା ପିଆଜକୁ ଦେଇଛି, ଗୋଟେ ଶୁଖା ଲଙ୍କାକୁ ବି ଦେଇଛି। ଗୋଟେ ଶୁଖା ଲଙ୍କା ପକେଇକି ମୁଁ ପିଆଜକୁ ଭଲ ଭାବରେ ଭାଜି ନେଇଛି। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଏଠି ମୁଁ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ବଟା ହେଇଥିବା ମସଲାକୁ ମୁଁ ଏଥିରେ ଦେଇଦେଉଛି। ମସଲାକୁ ଭଲ ଭାବରେ ମୁଁ କଷି ନେଉଛି। ଏଠି ମୁଁ କିଛି ବି ଗୁଣ୍ଡ ମସଲା ଦେଇନାହିଁ କି ଟମାଟୋ ବି ଦେଉନାହିଁ। ସହଜରେ ଏମିତି ଅଦା, ପିଆଜ ଆଉ ରସୁଣରେ କେମିତି ତରକାରୀ ବନେଇବେ ମୁଁ ସେମିତି ବନାଉଛି। ମସଲା ଗୁଣ୍ଡ କିଛି ଆଡ଼୍ କରିନି। କିଛି ବି ଘରେ ପରିବା ନଥିଲେ ତ ଏମିତି ଆଳୁ ବୁଟ ମଟର ଯାହା ବି ଏତିକିରେ ବି ଆପଣମାନେ ତରକାରୀ ବନେଇ ପାରିବେ। ପରିବା ନଥିଲେ ବି ଏଇଥିରେ ସହଜରେ ତରକାରୀ ବନେଇକି ଖାଇପାରିବେ। ବିନା ଟମାଟୋରେ, ବିନା ମସଲା ଗୁଣ୍ଡରେ ମୁଁ ଏଠି ବୁଟ ଆଳୁକୁ କଷି ନେଇଛି ଭଲ ଭାବରେ। ଭଲ ଭାବରେ କଷିଗଲା ପରେ ସେଇ ଆଳୁ ମଟର ସିଝା ହୋଇଥିବା ପାଣିକୁ ବି ମୁଁ ଏଠି ଆଡ଼୍ କରିଦେଇଛି, ତାକୁ ଫୋପାଡ଼ିନି। ଭଲ ଭାବରେ ତାକୁ ମୁଁ କଷି ନେଇଛି। ଏଠି ଆଉ କିଛି ପାଣି ମୁଁ ଦେଉଛି। ଏଠି ଭଲ ଭାବରେ କଷି ହେଇଯାଇଛି। ଏଠି ବୁଟ ଆଳୁ ସିଝିଲା ବେଳେ ମୁଁ ଯେହେତୁ ଲୁଣ ପକାଇଥିଲି, ଏଥିରେ ଆମେ କମ୍ ପାଣି ଦେଇ ସାରିଲା ପରେ ଅଳ୍ପ ଲୁଣ ଦେବା, ବେଶୀ ଦେବା ନାହିଁ। ଭଲ ଭାବରେ କଷି ହେଇ ସାରିଲା ପରେ ସେଥିରେ ପାଣି ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ଆମେ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ ଗ୍ୟାସ୍ରେ ମୁଁ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଛି। ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚରୁ ଟିକେ ଅଳ୍ପ। ଯେହେତୁ ମୁଁ ସିଝେଇଲା ବେଳେ ଲୁଣ ଦେଇଛି, ଏଥିରେ କମ୍ ଲୁଣ ଦେଲି ଆଉ ଢାଙ୍କୁଣୀ ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ ତରକାରୀ ଆମର ଫୁଟି ଆସିଲାଣି, ଭଲ ଭାବରେ ଫୁଟି ଯାଇଛି ଆଉ ପାଣି ବି ଟିକିଏ ମରିଯାଇଛି। ଏଇଠି ମୁଁ ଘରେ ତିଆରି କରିଥିବା କିଛି ପକୁଡ଼ିକୁ ମୁଁ ପକୁଡ଼ି ତିଆରି କରିଥିଲି, ତ ସେଥିରୁ କିଛି ରଖିଦେଇଥିଲି ବେସନ ପକୁଡ଼ି। ଏଇ ତରକାରୀରେ ମୁଁ ଏଇ ବେସନ ପକୁଡ଼ିକୁ କିଛି ଆଡ଼୍ କରୁଛି। ଏ ତରକାରୀରେ ଭଲ ଲାଗିବ ପକୁଡ଼ି ଆଡ଼୍ କଲେ। ଇଏ ହେଉଛି ବୁଟ ଆଳୁ ଆଉ ମଟର ପକୁଡ଼ି ତରକାରୀ। ଏ ପକୁଡ଼ିକି ତରକାରୀ ପକାଇଦେଲେ ଭଲ ଲାଗିବ ଖାଇବା ପାଇଁ। ଏଇଠି ଆମର ଦେଖନ୍ତୁ ତରକାରୀ ଆମର ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏଇଠି ଆମର ପକୁଡ଼ି ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଖାଇପାରିବା। Thank you, ନମସ୍କାର।